କିମ୍ବଦନ୍ତୀ କହେ। କଳାପାହାଡ଼ର ଓଡ଼ିଶା ଆକ୍ରମଣ ସମୟର କଥା। ଅତ୍ୟାଚାରୀ ମୂର୍ଖ କଳାପାହାଡ଼ ଗୋଟିଏ ପରେ ଗୋଟିଏ ମନ୍ଦିର ଓ ଏହାର କୀର୍ତ୍ତିରାଜିକୁ ଧ୍ୱଂସ କରି ଚାଲିଥାଏ। ଅତିଷ୍ଠ ହୋଇପଡ଼ନ୍ତି ମା ମଙ୍ଗଳା, ନିଜ ଇଚ୍ଛାରେ ଆତ୍ମଗୋପନ କରନ୍ତି ପ୍ରାଚୀ ନଦୀର ଅଥଳ ଜଳରାଶି ଭିତରେ। ପବିତ୍ର ନଦୀ ଯେଉଁ ନଦୀ ସହିତ ମାଆଙ୍କର ନିବିଡ଼ ସମ୍ପର୍କ, ଲୋକ ମୁଖରେ ଯାହାକୁ ନେଇ ମାଆଙ୍କ ଆବିର୍ଭାବର ଏକ ବଳିଷ୍ଠ କିମ୍ବଦନ୍ତୀ। ବର୍ଷ ପରେ ବର୍ଷ ଗଡ଼ିଚାଲେ। ଏକ ପବିତ୍ର ତିଥିରେ ଜଣେ ସାଧବର ବୋଇତ ଏଇଠାରେ ଅଟକିଯାଏ। ରାତିରେ ବୋଇତରେ ଶୋଇଥିବା ଅବସ୍ଥାରେ ଦେବୀ ମଙ୍ଗଳା ସାଧବଙ୍କୁ ସ୍ୱପ୍ନାଦେଶ ହୁଅନ୍ତି। ସକାଳ ହୁଅନ୍ତେ ସାଧବ ଦେବୀଙ୍କୁ ପାଣିରୁ ଉଠେଇ ଆଣି ଏଇଠାରେ ସ୍ଥାପନା କରେ। ପୁରାଣ କହେ ତ୍ରେତୟରେ ମା ମଙ୍ଗଳା ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଥିଲେ। ଲଙ୍କାପତି ରାବଣ ମାଙ୍କୁ ନିତିଦିନ ପୂଜା ଆରାଧନା କରୁଥିଲେ। ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରି ଫେରିବା ସମୟରେ ମା ମଙ୍ଗଳାଙ୍କୁ ସାଥିରେ ନେଇ ଆସିଲେ। କାଳକ୍ରମେ ଦେବୀ ମଙ୍ଗଳା ଏହି କାକଟପୁରରେ ପ୍ରତିଷ୍ଠିତ ହୋଇଛନ୍ତି। ଆହୁରି ବି ପୁରାଣ କହେ ମହିଷାସୁର ବ୍ରହ୍ମାଙ୍କଠାରୁ ବରଲାଭ କରିଥିଲା। ଯେଉଁ ନାରୀର ଜାନୁ ଯୌବନ ସେ ଦେଖିବ ସେହି ନାରୀ ହିଁ କେବଳ ତାକୁ ମାରିପାରିବ। ଦେବୀ ଦୁର୍ଗା ଯେତେବେଳେ ମହିଷାସୁର ସହିତ ଦୀର୍ଘକାଳ ଧରି ଲଢ଼େଇ କରି ମଧ୍ୟ ତାକୁ ପରାସ୍ତ କରିପାରିଲେନି, ସେହି ସମୟରେ ଦେବୀ ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ମା ମଙ୍ଗଳା ଆବିର୍ଭୂତ ହୋଇ ଦେବୀ ଦୁର୍ଗାଙ୍କୁ ବ୍ରହ୍ମାଙ୍କ ବର ବିଷୟରେ ସୂଚାଇ ଦେଲେ। ଜଗତର କଲ୍ୟାଣ ସାଧନ ନିମନ୍ତେ ଉଲଗ୍ନ ହୋଇ ମହିଷାସୁରକୁ ମାରିବା ପାଇଁ ପ୍ରାର୍ଥନା କଲେ। ଦେବୀ ଦୁର୍ଗା ମା ମଙ୍ଗଳାଙ୍କ କଥା ଗ୍ରହଣ କରି ତାହା ହିଁ କରିଲେ। ମହିଷାସୁର ବଦ୍ଧ ହେଲା। ସେହି ମୁହୂର୍ତ୍ତରୁ ଦେବୀ ଦୁର୍ଗା ମା ମଙ୍ଗଳାଙ୍କୁ ସର୍ବମଙ୍ଗଳ ଆଖ୍ୟା ଦେଇ ଜଗତବାସୀଙ୍କର ମଙ୍ଗଳଦାୟିକା ଦେବୀ ରୂପେ ପୂଜା ପାଇବା ପାଇଁ କହିଥିଲେ।